शिक्षयित्री ममिता मेहर को हत्या कला परे मुख्य अभियुक्त गोविंद साहू गुटी गुटी करी सत मानिछि केमिति ममिता मेहर को हत्या करथिला आउ एथिरे किए किए थिले शामिल से सबुंको नाम मध्य कहिचाउ एथिपई मध्य पुलिस दुई जण शिक्षयित्री ता सहित जे रहिछंती ड्राइवर जेसीबी ड्राइवर को मध्य गिरफ करिचाउ दुई जण शिक्षयित्री को मध्य पचराउचरा चलाइछि किंतु सबु परे मध्य बड़ माछ पाख को जाइ नाही पुलिस ଯେଉଁଥିରେ ସାମିଲ ଅଛନ୍ତି ମନ୍ତ୍ରୀ ଆଉ ନେତା ଆଉ ବଡ଼ ବଡ଼ ସରକାରୀ ଚାକିରିଆମାନେ ତାଙ୍କରି ପ୍ରଭାବରେ ପ୍ରଭାବଶାଳୀ ହୋଇ ଚାଲିଥିଲା ଗୋବିନ୍ଦ ସାହୁ ସେମାନଙ୍କୁ ସାହାଯ୍ୟ କରୁଥିଲେ ସରକାରୀ ଲୋକ ଆଉ ମନ୍ତ୍ରୀ ଆଉ ନେତାମାନେ ଯେଉଁଥିପାଇଁ ଏକ କଲେଜ ଏକ ଶିକ୍ଷାନୁଷ୍ଠାନରେ ଚାଲିଥିଲା ସେକ୍ସ ସ୍ୟାଣ୍ଡେଲ ଆଉ ସେକ୍ସ ସ୍ୟାଣ୍ଡେଲରେ ସମ୍ପୃକ୍ତ ଥିଲେ ନେତା ମନ୍ତ୍ରୀ ଆଉ ବହୁ ବଡ଼ ବଡ଼ିଆ ଯାହାର ଖୁଲାସା ମଧ୍ୟ ଏପର୍ଯ୍ୟନ୍ତ ହୋଇସାରିଛି ପ୍ରମାଣ ବହୁତ ପ୍ରକାର ଥିଲେ ମଧ୍ୟ ପୁଲିସ ଏ ଦିଗରେ କୌଣସି ଧ୍ୟାନ ଦେଉନି ଉପରୁ ରହିଛି କାହାର ପ୍ରେସର କାହା ଚାପରେ ଚେପା ରହିଛି ବର୍ତ୍ତମାନ ପୁଲିସ ମୋବାଇଲକୁ କାହିଁକି ଜବତ କରୁନି କାହିଁକି ନା ମମିତା ମେହେରଙ୍କ ମୋବାଇଲରେ ଅଛି ସବୁ ସତ ମୋବାଇଲ ଖୋଲିବ ମନ୍ତ୍ରୀ ଆଉ ଗୋବିନ୍ଦର କେଳେଙ୍କାରୀ କେବଳ ଗୋବିନ୍ଦ କେମିତି ହିଁ ହତ୍ୟା କଲା ମମିତାଙ୍କୁ ଆଉ କାହିଁକି କେମିତି ପୋଡ଼ିଲା କେମିତି ମାଟି ତଳେ ପୋତିଲା ଏତିକି ହିଁ କହୁଛି ଆଉ ମନ୍ତ୍ରୀ ଆଉ ବଡ଼ ବଡ଼ିଆଙ୍କ ନାଁ ମଧ୍ୟ ବର୍ତ୍ତମାନ ଗୋବିନ୍ଦ ଧରିନାହିଁ କଲେଜରେ ସେକ୍ସ ସ୍ୟାଣ୍ଡେଲ ଚାଲିଥିଲା ମନ୍ତ୍ରୀମାନେ ଆସୁଥିଲେ ଆଉ କଲେଜର ଲେଡ଼ିଜ୍ ହଷ୍ଟେଲ ରୁମ୍କୁ ଯାଉଥିଲେ ସେଠି ମଧ୍ୟ ସ୍ପେଶାଲ କୋଠରୀ ବନାଯାଇଥିଲା ତ ଏହାର ସବୁକିଛି ଖୁଲାସା ମଧ୍ୟ ହୋଇଛି ସ୍କୁଲର ଛାତ୍ରଛାତ୍ରୀ ପୂର୍ବତନ ଛାତ୍ରଛାତ୍ରୀମାନେ ମୁହଁ ଖୋଲିଛନ୍ତି ଗାର୍ଡିଆନ ମଧ୍ୟ ମୁହଁ ଖୋଲିଛନ୍ତି ତା ସହିତ ପବ୍ଲିକ ଯିଏ ରହିଛନ୍ତି ସେଠାକାର ପବ୍ଲିକ ମଧ୍ୟ ମୁହଁ ଖୋଲିଛନ୍ତି ଏଠି ସେଇଆ ହିଁ ଚାଲିଥିଲା କିନ୍ତୁ ଏତେ ସବୁ ପରେ ମଧ୍ୟ ମନ୍ତ୍ରୀଙ୍କ ମୁଣ୍ଡକୁ ହାତ ପାଉନାହିଁ ପୁଲିସର କାହା ଚାପରେ ଚେପା ହୋଇପଡ଼ିଛି ପୁଲିସ କାହିଁକି ମନ୍ତ୍ରୀଙ୍କ ପାଇଁ ହିଁ ଯେଉଁ ଗୋବିନ୍ଦକୁ ଗିରଫ କଲା ପୁଲିସ ପଚାରିଲା ସବୁ କଥା କାହିଁକି ମନ୍ତ୍ରୀଙ୍କ ନାଁରେ ଏତେ ସବୁ କଥା ଥିଲା ପରେ ମଧ୍ୟ କାହିଁକି ମନ୍ତ୍ରୀଙ୍କ ପାଖକୁ ପୁଲିସ ଯାଉନାହିଁ ସେପଟେ ବିରୋଧୀ ଦଳ ମଧ୍ୟ ବାରମ୍ବାର ଗିରଫ କରାଯାଉ ଇସ୍ତଫା ଦାବି କରାଯାଉ ଯା ଇସ୍ତଫା ଦିଅନ୍ତୁ ମନ୍ତ୍ରୀ ବାରମ୍ବାର କରିଥିଲେ ମଧ୍ୟ କୌଣସି ଆକ୍ସନ ନେଉନାହିଁ ପୁଲିସ କେବଳ ଗୋବିନ୍ଦ ପଛରେ ପଡ଼ି ଗୋବିନ୍ଦ ଉପରେ ସବୁ ଅଠା ଭୁଳି ଦେଇ ଚୁପଚାପ ବସିଯିବାକୁ ଚାହୁଁଛି ପୁଲିସ